नमस्कार रोकटोक को आपन को स्वागत कर छी मुदुर्गासी साजी जहार प्रसंग रही छी किलर कलेक्टर को ऊपर आशीर्वाद र हाथ ए किलर कलेक्टर को जो अभिजोग आसु छी हत्या अभिजोग आसि छी जे रहु छथि आज जहार बदली हे छी मालकानगिरी रो जिलापाल थिले मनीष अग्रवाल तांको नारे हत्या अभिजोग एफआईआर भी हे छी कोर्ट को निर्देश पर ये हेउ छी एफआईआर कॉपी जो थिरे 302 अर्थात हत्या भली संगीन दफा लागि छी किंतु आक्शन बदल रे तांकु प्रमोशन तांकु एठिकी अणा जाइछि डेप्युटी सेक्रेटरी तांकु करा जाइछि से आसिछंती किंतु बड़ कथा हेउछि आक्शन काई के हेला नाही तांको विरोध रे पुलिस काई के आगरु आक्शन नेला नाही कोर्ट पर्यंत काई के मामला गला एवं कोर्ट जेतेबेले निर्देश देलेनी 13 तारिख रु एफआर करा जाउ तांको विरोध रे आक्शन होउ नाही काई के प्रकृत रे प्रशासनिक स्तर रे प्रक्रिया कण ना ये आईएएस बाबू बोली तांको विरोध रे एक्शन हबो नाही बड़ वितर्क जो माने मो सहित रहिबे तांको सहित आपन को परिचय कर दउ छी मो सहित रहिबे पूर्वतन मुख्य शासन सचिव श्रीक्त सहदेव साहू मो सहित रहिबे वरिष्ठ एनजीबी श्रीक्त मानस चांद एवं मालकानगिरी रो आम सहित जोडी हेबे एनजीबी रामचंद्र पटनायक रामप्रसाद पटनायक श्रीक्त साहू आपन को ठारु आरंभ करिया पई चाहिबी कोटे संगीन अभिजोग आसिला मालकानगिरी जिलापालंक नारे कोर्ट ऑर्डर देले 302 रे दफा लगा 302 रे दफा लागिला किंतु बड़ कथा हेउछि तांकर ट्रांसफर हेला ट्रांसपोर्टटा गोटे दंड कि प्रकृत रे ए दिगरे प्रक्रिया कोन कोन एक्शन हबा कथा सुक्त साहू ए दिगरे दुईटी जिनस अछि गोटे जदि तापर चार्जशीट हे जाय थांता से त निलंबन हे थांते किंतु प्रथमे त तांको नै एताला नाही एफआईआर नहीं रही गले से चुप है कि जड़े गुजब पर तो जन एक्शन निजी मो ना कि आप ना कि जो कहीदेला हत्याकांड ताल तो हेनी ते लिखित आकार हाँ पड़ो ए संगीन दफा जो गुड़ा लगी पुलिस ता अनुजाई अनुसंधान करने आरंभ करवा कथा जाकि प्रश्न कर 24 घंटा रखीदेला जेलें तो ऑटोमेटिकली जहाँ कहते निलंबन हो 24 घंटा पुलिस कस्टडी रही सरकार अफिसर मैंने निलंबन हमें ये सगुड़ाक होना तार फायदा उठे बदली कर बदली करा गोटे भल उचित पदक्षेप कारण सही से दोष गुड़ी घोड़ाई विभिन्न कार्य करें कागज पत्र नहीं पारे तेणु पूरा पूरी दूर को नहीं अणगला लोके सन्देह करेंगे जे पावर पाखापाखि आसीगले से जे जो पावर रक्षा करपाखापाखिटा उचित नाला आठ आरडीसी पाखे रखी जनता कि आरडीसी दक्षिणांचल आरडीसी पाखे ब्रह्मपुर पोस्टिंग था भल होता कि आचरण विधि अनुजाई एपर्त आक्शन हवा भाया है जनशक्ति भाया अच्छी एफआईआर जो संगीन चार्ज ताकु इन्वेस्टिगेशन कर गले जी नहीं ने पुलिस कस्टडी को नहीं ने कि जदि प्रश्न गुट पचार तार जो तनखी कर जांच कर जो प्रक्रिया अच्छी ताकू पूरे देहरे हवा कथा सस्पेंशन एपर्तना तेणु सरकारी संहिता अनुजाई जो आचरण विधि अच्छी कंडक्ट रूल अच्छी सर्विस कंडीशन अच्छी अनुजाई से सस्पेंड कर बेल आसी ना ओके तेणु ये हूँ सरकार नियम किंतु पुलिस रो भूमिका संदेह घर को आसू पुलिस तो आप आजिकल सब देखुं अधिकांश पुलिस कौन समस्ते तल लेवल पुलिस मैंने सब आज्ञा हो जाए उपरे कहे उपर ठार आसे काम आरंभ हो ना सेम थी से खोजुए कड़े छताटा को देखे से पुलिस दशा हम तल लेवल पुलिस तो आप जानक बल पट्टनायक समय देखिए सब आई ओपीएस उठी जाता से कन्स्टेबल उठी उठी होते मैं आईपीएस जाते जहाँ भी सरकार पुणी डी ओपीएस रिक्रुटमेंट आरंभ कले नुआ ब्लड आसलानी बट से समय लगे किंतु जो मैंने सब तड़ने भी अच्छे जो सब थाना स्तर कर्मचारी से मानक द्वारा आप कौन टे ढिलामी देखापे से जात आपात केसटा अच्छे कि नहीं देखा कथा जन 302 कि नब तुम तो जानवा दरकार यहाँ हूँ आबेटमेंट हवा कथा प्रथम जदि मार मारिदी कहगला तो पूरा पूरी से आरेस्ट हो जा कथा से तो से क्रियाटा तो आम कहीपरुन से जे इन्वेस्टिगेशन करी मत अनुजाई करेंगे जोटा आपत कहते भुवनेश्वर आसीगला से टे प्रोटेक्शन पाइबे आप सन्देह होमर सन्देह हो समस्त सन्देह हवा कथा
ଓକେ ସୁକ୍ତ ମାନସ ଚାନ୍ଦ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। 302 ଦଫା ଲାଗିଛି, ଆଇନ କ'ଣ କହୁଛି? ଯେଉଁଭଳି ଭାବେ ତାଙ୍କୁ ଆକ୍ସନ୍ ହେଲା ନାହିଁ, ପ୍ରମୋସନ୍ ରାଦର କୁହାଯାଇପାରିବ, କିନ୍ତୁ ପୁଲିସର ଯାହା ରହିଛି ଭୂମିକା ସନ୍ଦେହ ଘେରରେ, ଏ ଯେଉଁ ଦଫା ଲାଗିଛି 302 କୁହନ୍ତୁ, 120B କୁହନ୍ତୁ, ବା 506 କୁହନ୍ତୁ, ଏସବୁ ଦଫାରେ ପ୍ରକୃତରେ କ'ଣ ହେବା କଥା କାର୍ଯ୍ୟାନୁଷ୍ଠାନ? ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ପାଖାପାଖି ବର୍ଷେ ହୋଇଗଲା ସେ ଡେଡ୍ ବଡି ବାହାରିବା ପରେ। ଡେଡ୍ ବଡି ଯେତେବେଳେ ବାହାରିଲା, ନିଶ୍ଚିତ ଗୋଟେ ୟୁଡ଼ି କେସ୍, ଅନ୍ୟାଚୁରାଲ୍ ଡେଥ୍ କେସ୍ ହୋଇଥିବ, ବଡ଼ିଟା ପୋଷ୍ଟମର୍ଟମ୍ ହୋଇଥିବ। ଏବଂ ସେହି ସମୟରୁ ମଧ୍ୟ ସେ ଯେଉଁ ମୁଁ ଯାହା ବର୍ତ୍ତମାନ ଖବର ପାଇଥିଲି ଯେ ସେ ପଣ୍ଡାଙ୍କ ଘର, ତାଙ୍କ ପରିବାରବର୍ଗ ସେହି ସମୟରୁ ଲାଗିଛନ୍ତି ଯେ ଏଇଟା ଗୋଟେ ହତ୍ୟାକାଣ୍ଡ, ସୁପରିକଳ୍ପିତ ହତ୍ୟାକାଣ୍ଡ, ଏବଂ ସେଥିରେ କଲେକ୍ଟର ଏବଂ ଅନ୍ୟମାନଙ୍କର ସଂଶ୍ଲିଷ୍ଟ ଅଛି ବୋଲିକି। କାରଣ ସେଥିରେ ତ କେହି ଆଇ ୱିଟନେସ୍ ନାହାନ୍ତି, ଯେ ପାରିପାର୍ଶ୍ୱିକ ଅବସ୍ଥାକୁ ଅନୁଧ୍ୟାନ କରି ତାଙ୍କ ପାଖରେ ଯାହା ତଥ୍ୟ ଆଧାର ବେସିସ୍ରେ ଆଲିଗେସନ୍ କରିଥିଲେ। ଯେତେବେଳେ ସେମାନେ ତଥ୍ୟ ଆଧାରରେ ଆଲିଗେସନ୍ କରିଥିଲେ, ବର୍ଷେ ହେଲା ପୋଲିସ କୌଣସି ଇନ୍ଭେଷ୍ଟିଗେସନ୍ କରିନାହିଁ। ଆଜି ମାନ୍ୟବର SDMଙ୍କ ପାଖରେ ଯେତେବେଳେ କମ୍ପ୍ଲେନ୍ କେସ୍ ଫାଇଲ୍ଲା, ତାପରେ FIR ରେଜିଷ୍ଟ୍ରେସନ୍ ହେଲା, ଏଥିରୁ ଜଣାପଡ଼ୁଛି ଯେ ପୋଲିସର ଭୂମିକା ନିଶ୍ଚିତରେ ଏଥିରେ ସନ୍ଦେହ ଘେରରେ ଅଛି, ଏଥିରେ ଭାବିବାର ନାହିଁ। ଏବଂ ଏ ବିଷୟରେ ମଧ୍ୟ କେବଳ ଯେ କଲେକ୍ଟର ନୁହେଁ, କଲେକ୍ଟର ଛଡ଼ା ଅନ୍ୟାନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଜ୍ଞାତସାରରେ ଏଗୁଡ଼ା ସବୁ ହୋଇଛି। କାରଣ ନହେଲେ ଗୋଟେ ବର୍ଷ ହେଲା କେବେ ହେଲେ ମଧ୍ୟ ଚାପି ହୋଇ ରହିପାରିବ ନାହିଁ। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ତାଙ୍କୁ ଯେଉଁ ଟ୍ରାନ୍ସଫର୍ କଣ୍ଟକ କରିଦିଆଗଲା, ଠିକ୍ ଅଛି, ସେଇଟା ତ ତାଙ୍କର ଅଥରିଟି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉଛି ତାଙ୍କର ଅଥରିଟି, ତେଣୁ ଅଥରିଟି ଅନୁସାରେ ତାଙ୍କୁ ଟ୍ରାନ୍ସଫର୍ କରିଦିଆଗଲା। କିନ୍ତୁ ଟ୍ରାନ୍ସଫର୍ କରିବା ପୂର୍ବରୁ ତାଙ୍କୁ ସେଇ ଯେଉଁ କେସ୍ରେ ବର୍ତ୍ତମାନ ତାଙ୍କର ସଂଶ୍ଲିଷ୍ଟ ଅଛି କି ନାହିଁ, ସେ ବିଷୟ ବର୍ତ୍ତମାନ କିଏ ତାଙ୍କୁ କ୍ଲିନ୍ ଦେବ, ତାଙ୍କୁ ବର୍ତ୍ତମାନ ଗୋଟେ ଟାଇପ୍ର ଗୋଟେ କ୍ଲିନ୍ ଚିଟ୍ ଦେଇକି ଟ୍ରାନ୍ସଫର୍ କରିଦିଆଗଲା। କାରଣ ଲୋକାଲ୍ ଇନ୍ଭେଷ୍ଟିଗେସନ୍ ଅଫିସର୍ କ'ଣ କରିବ? ଗୋଟେ IIC ଯିଏକି SP ଅଣ୍ଡର ରହୁଛି, ଏବଂ ସେଇ SP ଯିଏକି କଲେକ୍ଟର ମଧ୍ୟ ତାର ଅଣ୍ଡରରୁ ରହିବା କିଛି ଅତ୍ୟୁକ୍ତି ହେବ ନାହିଁ, ସେମାନେ କ'ଣ କରିବେ? ବର୍ଷେ ହେଲା ସେମାନେ ଯେହେତୁ କିଛି କରିନାହାନ୍ତି, ବର୍ତ୍ତମାନ ମଧ୍ୟ କିଛି କରିବାର ନାହିଁ। ତେଣୁ ଯେହେତୁ ସେ ସେଠୁ ଯେଉଁ ଖସି ଆସିଲେ, ତେଣୁ ଭାବନ୍ତୁ ଯେ ପ୍ରାୟ ଆଇନ ଜାଲରୁ ଖସି ଆସିଲେ, ମାନେ ଜାଣିଶୁଣି ତାଙ୍କୁ ଖସାଇ ଦିଆଗଲା ନିଶ୍ଚିତ ଭାବରେ। ଏଥିପାଇଁ କଥା ହେଉଛି ବର୍ତ୍ତମାନ ସୁକ୍ତ ଚାନ୍ଦ, ମାନେ IAS ବୋଲି ବଡ଼ବଡ଼ିଆ ବାବୁ ବୋଲି ତାଙ୍କ ପାଇଁ ଆଇନ ଆଉ ଗୋଟେ ନିଶ୍ଚିତ। ସାହୁ ବାବୁ ଯେଉଁ କହିଲେ, ବର୍ତ୍ତମାନ ମୁଁ ସେଥିରେ ତାଙ୍କ ସାଙ୍ଗରେ ଟିକେ ଭିନ୍ନ ମତ ଦେବି। କାରଣ ଦେଖନ୍ତୁ, ଗୋଟିଏ ଛୋଟିଆ ଗୋଟେ କିରାନୀଟେ, ତା ନାଁରେ ଯଦି ଗୋଟେ ଆସିଲା FIR, ଗୋଟେ ପୋଲିସ ଅଫିସର କନେଷ୍ଟେବଲ ବା ଗୋଟେ SI ତା ନାଁରେ ଗୋଟେ ଆସିଲା, ବା ସେଇଭଳିଆ ଯେକୌଣସି ଗୋଟେ ସରକାରୀ କର୍ମଚାରୀ ଆସିଲା, ମାନେ FIR ଖଣ୍ଡେ ଆସିଲା, ମାନେ ତାକୁ ତୁରନ୍ତ ଗୋଟେ ସସ୍ପେଣ୍ଡ ମଧ୍ୟ କରିପାରୁଛନ୍ତି, ଏଥିରେ ଚାର୍ଜସିଟ୍ର ଆବଶ୍ୟକତା ନାହିଁ। ଚାର୍ଜସିଟ୍ ହେଉଛି ଫାଇନାଲ ଅଥରିଟି, ଯେତେ ଯେତେବେଳେ ବର୍ତ୍ତମାନ ତାକୁ ମଧ୍ୟ କରାଯାଇପାରିଥାନ୍ତା। କିନ୍ତୁ ଯାହା ବି ହେଉ, ସେ ତାଙ୍କ ନାଁରେ କ'ଣ ଅଭିଯୋଗ ଅଛି ମୁଁ ତ କହିପାରିବିନି, କିନ୍ତୁ ଯାହା ବି ବର୍ତ୍ତମାନ ଯେଉଁ ଯେତିକି ଆଧାର ଅଛି, ତାଙ୍କୁ ସେଠୁ ଖସି ଆଣିବାଟା ଉଚିତ ନଥିଲା। ତାଙ୍କୁ ସେଠି ଲୋକାଲ ଷ୍ଟେସନ ଗୋଟେ କେଉଁଠି ରଖିଥିଲେ ଭଲ ହୋଇଥାନ୍ତା। ତେବେ ସେଇଟା ଯେହେତୁ ରାଜ୍ୟ ସରକାରଙ୍କର ଅଣ୍ଡରରେ ଆସୁଛି, ରାଜ୍ୟ ସରକାର ଯାହା ଭାବିଛୁ ଠିକ୍ କରୁଛନ୍ତି, କିନ୍ତୁ ନିୟମ ଅନୁସାରେ ତାଙ୍କୁ ସେଇଠି ରଖାଯିବାର ଥିଲା। ଏବଂ ଆଉ ଗୋଟିଏ କଥା କ୍ଲିଅର କହୁଛି ଯେ ବର୍ତ୍ତମାନ ତାଙ୍କୁ ଯେଉଁ ଅଣେ ବର୍ତ୍ତମାନ ନେଇ ଆସିଲେ, ବର୍ତ୍ତମାନ ସେଇ ସେଠିକାର ଯେଉଁ ପୋଲିସବାଲା, ସେ କ'ଣ ଆସି ଇନ୍ଭେଷ୍ଟିଗେସନ୍ କରିପାରିବ? କରେକ୍ଟ, ପୋଲିସ ଇନ୍ଭେଷ୍ଟିଗେସନ୍ କରିପାରିବ କି? ଏ ବଡ଼ ପ୍ରଶ୍ନ ଆସୁଛି, ପ୍ରକୃତରେ କିଏ ତାଙ୍କୁ ସୁରକ୍ଷା ଦେଉଛି, କାହା ଆଶୀର୍ବାଦରେ? କାରଣ ତାଙ୍କ ନାଁରେ ହତ୍ୟା ଅଭିଯୋଗ ଆସୁଛି, ମନୀଷ ଅଗ୍ରୱାଲଙ୍କ ବିରୋଧରେ ଦଫା 302 ଲାଗିଛି, 120B କ୍ରିମିନାଲ କନ୍ସ୍ପିରେସି ଅଛି, ପ୍ରମାଣକୁ ନଷ୍ଟ କରିବାର ଅଭିଯୋଗ ଅଛି, ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସକୁ ନଷ୍ଟ କରିବାର ଅଭିଯୋଗ ଅଛି। କୋର୍ଟ ଅର୍ଡ଼ର ଦେଲା ପରେ ଯାଇକି FIR ଦାୟର ହୋଇଛି। ମାଲକାନଗିରିରୁ ରାମପ୍ରସାଦ ପଟ୍ଟନାୟକ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ ଏକ ବଡ଼ କଥା, ଜଣେ କଲେକ୍ଟରଙ୍କ ବିରୋଧରେ ଦାଖଲ ହେଉଛି FIR ହେଉଛି 302, କିନ୍ତୁ ତାଙ୍କୁ ବଦଳି କରାଯାଇଛି, ପ୍ରମୋସନ୍ ଭଳିଆ ତାଙ୍କୁ ଟ୍ରିଟ୍ କରାଯାଉଛି। ଶ୍ରୀଯୁକ୍ତ ପଟ୍ଟନାୟକ, ନିଶ୍ଚିତ ଭାବରେ ଏହା ଇତିହାସରେ ପ୍ରଥମ ଥର ହୋଇଥିବ, ଜଣ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଗୋଟେ ହତ୍ୟା ଅଭିଯୋଗ ଆସୁଛି। ଅଭିଯୋଗ ଆଜିର ନୁହେଁ, ଯେ ଚାନ୍ଦବାବୁ ଯୋଉ କହୁଥିଲେ, ଯେଦିନ ତା ସ୍ୱାମୀ ପଣ୍ଡାବାବୁ ମରିଗଲେ ତା ପରଦିନଠୁ ଏଇ ଅଭିଯୋଗ ଆସିଅଛି। କଂଗ୍ରେସର ପୂର୍ବତନ ଜଣେ ସାଂସଦ ପ୍ରଦୀପ ମାଝି ମଧ୍ୟ ଲିଖିତ ଅଭିଯୋଗ କରିଥିଲେ ମାଲକାନଗିରି ଥାନାରେ January 6 ଜିଲ୍ଲାପାଳର ଭୂମିକାକୁ ନେଇ, କିନ୍ତୁ ସରକାର ନୀରବ ରହିଥିଲେ, ସବୁ ଜାଣି ସୁଦ୍ଧା ନୀରବ ରହିକି ଏ କେସ୍ଟାକୁ ଚପେଇ ଦେବା ପାଇଁ ଚେଷ୍ଟା କରୁଥିଲେ। ବର୍ତ୍ତମାନ ଯେତେବେଳେ SDGM ହସ୍ତକ୍ଷେପ କଲେ, ବର୍ତ୍ତମାନ ଯାଇକି FIR ପୋଲିସ ରୁଜୁ କରୁଛି। ପୋଲିସର ଭୂମିକା ସମ୍ପୂର୍ଣ୍ଣ ରୂପେ ସନ୍ଦେହଜନକ ଏଠାରେ, ଯେହେତୁ ଆମେ ଏଠି ରହୁଛୁ, ଆମେ ଜାଣିଛୁ। ଯଦି ଜିଲ୍ଲାପାଳଙ୍କୁ ଯଦି ସେମାନେ ସସ୍ପେଣ୍ଡ କରିବାର ଥିଲା, ଯଦି ତାକୁ ଟ୍ରାନ୍ସଫର୍ କଲେ, ତାହେଲେ ଇନ୍ଭେଷ୍ଟିଗେସନ CBIକୁ ଦେବା ଉଚିତ। ପୋଲିସ ପ୍ରପର୍ଲି ଇନ୍ଭେଷ୍ଟିଗେସନ କରିପାରିବନି, ପୋଲିସ ପୀଡ଼ିତାକୁ ନ୍ୟାୟ ଦେଇପାରିବନି ପୀଡ଼ିତା। ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ତ ମାଲକାନଗିରିର, ଆପଣ ଏ କେସ୍ ବିଷୟରେ ଜାଣିଥିବେ ଯେ ପ୍ରକୃତରେ ହତ୍ୟା ସନ୍ଦେହ କାହିଁକି ହେଉଛି, ଏଥିରେ ଜିଲ୍ଲାପାଳଙ୍କର ସନ୍ଦେହଜନକ ସମ୍ପୃକ୍ତି କାହିଁକି ଆସୁଛି? ଶ୍ରୀଯୁକ୍ତ ପଟ୍ଟନାୟକ,
ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ ଡିସେମ୍ବର 22 ତାରିଖରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଖୋଲମ ଖୋଲା କହିଥିଲେ ମାଲକାନଗିରି ଜିଲ୍ଲାପାଳ ଦୁର୍ନୀତିରେ ସମ୍ପୂର୍ଣ୍ଣ ରୂପେ ଲିପ୍ତ ଅଛନ୍ତି, ତାଙ୍କ ନାଁରେ ଗୁଡ଼ାଏ କରପ୍ସନ୍ ଏଲିଗେସନ୍ ଅଛି, ମୁଁ ପ୍ରମାଣ ମଧ୍ୟ ମୁଁ ମିଡିଆ ଆଗରେ ଦେବି। ତା ପରଠୁ ଆମେ ଯାହା ଖବର ପାଇଛୁ ପଣ୍ଡାବାବୁ କାଳେ ଏସବୁ ଡିସ୍କ୍ଲୋଜ୍ କରିଦେଲେ, ପ୍ରଦୀପ ମାଝୀଙ୍କୁ କହିଲେ ବୋଲି ତାଙ୍କ ଉପରେ ଅତ୍ୟାଚାର ଆରମ୍ଭ ହେଇଥିଲା। ତାପରେ ହଠାତ୍ ସେ 28 ତାରିଖ ଦିନ ତାଙ୍କର ଡେଡ୍ ବଡି ଡ୍ୟାମ୍ ସାଇଡ୍ ମାନେ ଯୋଉ ଡ୍ୟାମ୍ରୁ ମିଳିଥିଲା, ତେଣୁ ସମ୍ପୂର୍ଣ୍ଣ ସନ୍ଦେହଜନକ ଲାଗୁଛି। କାହିଁକି ଯୋ କରପ୍ସନ୍ ଏଲିଗେସନ୍ ଆସିବା ପରଠୁ ମାଲକାନଗିରି ଚିତ୍ର ବଦଳିଥିଲା। ସରକାର ସମ୍ପୂର୍ଣ୍ଣ ରୂପେ ଜାଣିଥିଲେ କରପ୍ସନ୍ ଏଲିଗେସନ୍, ମର୍ଡର ଏଲିଗେସନ୍, ତା ବାଦେ ମଧ୍ୟ ତାକୁ ଆଶୀର୍ବାଦ ଦେବା ପଛରେ କାହାର ହାତ ଅଛି, ଅଦୃଶ୍ୟ ହାତ କାମ କରୁଛି। ଓକେ, ଶ୍ରୀଯୁକ୍ତ ସହଦେବ ସାହୁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସାଧାରଣ ଦର୍ଶକ ଏଠି ଦେଖୁଥିବେ, ତାଙ୍କ ମନକୁ ଏ ପ୍ରଶ୍ନ ଆସୁଥିବ ଯେ IAS ବାବୁ ବୋଲି ତାଙ୍କ ପାଇଁ କ'ଣ ଆଇନ ଆଉ ଗୋଟେ? ଯଦି 302 ଦଫା ଲାଗୁଛି, ଯଦି ତାଙ୍କ ବିରୁଦ୍ଧରେ 120B ଲାଗୁଛି, ତାହେଲେ ପୁଲିସ ଆକ୍ସନ୍ ନେଉନାହିଁ? ଏଇଟା ତ ଗୋଟେ ଇମେଜ୍ ଖରାପ କରୁଛି। ନାଇଁ, ଆପଣ ଯାହା କହିଲେ ଦଫା ଲଗେଇବାଟା ତ ଇଏ ତ କୋର୍ଟର ଆଦେଶରେ କରିଛନ୍ତି, ସେଇ ଇନଭେଷ୍ଟମେଣ୍ଟ କରିବେ ଦଫାଟା ପ୍ରକୃତ କି ଆବେଟମେଣ୍ଟରେ ଯିବ, ଯଦି 302 ନାହିଁ କମ୍ ହେଇଯାଇପାରେ। କିନ୍ତୁ ସେ ଯାହା ହଉ, ଏହାର ଗୋଟେ ଅନୁସନ୍ଧାନ ହେବା କଥା, ଯାଞ୍ଚ ଯେଉଁଟା ଇନଭେଷ୍ଟିଗେସନ୍ ହେବା ହେଲା କରିବାକୁ ଯାଉନି ପୋଲିସ, କିନ୍ତୁ ଇନଭେଷ୍ଟିଗେସନ୍ କରିବା ଯେଉଁ ସୁବିଧା ତାକୁ ସେ ପାଖରେ ରଖିବା କଥା। ମୁଁ ଯାହା କହିଲି, ପ୍ରଥମରୁ କହିଥିଲି, ତାଙ୍କ ନିକଟବର୍ତ୍ତୀ ସୁପିରିୟର ଅଫିସର ପାଖରେ ରଖିବା କଥା। ନିକଟବର୍ତ୍ତୀ ସୁପିରିୟର ଅଫିସର ହେଉଛନ୍ତି RDC ସମ୍ବଲପୁର, ବରହମପୁର, ବରହମପୁର ରିପୋର୍ଟ କରିବେ, ତାଙ୍କ ପାଖରେ ଥାଇକି ରିପୋର୍ଟ କରିଥାନ୍ତି, ସେଇଠୁ ଆସିକି ଜଣେ ଦେଖିବା କଥା। ତାଙ୍କୁ ଭୁବନେଶ୍ୱର ନେଇ ଆସିବା ଉଚିତ ନଥିଲା, ଆଣିଛନ୍ତି ତ ସେଇଟା ସରକାରଙ୍କ କର୍ତ୍ତ ଅଛି। କିନ୍ତୁ ସସ୍ପେଣ୍ଡ ହେବାଟା କେବଳ ରିପୋର୍ଟ ଉପରେ ହୁଏ ନାହିଁ, କୌଣସି ତଳବାଲାଙ୍କୁ ବି ହେବନି। ଆପଣ ପାର୍ଟି କଲେ ଭିନ୍ନ କଥା ହୁଏ, କିନ୍ତୁ ସସ୍ପେନ୍ସନ୍ ସାଧାରଣତଃ ରିପୋର୍ଟ ପାଇଲା ପରେ ହୁଏ। ରିପୋର୍ଟ ତ ଆସିଗଲାଣି, ଏ ରିପୋର୍ଟରେ FIR ପୋଲିସ କହିଛି କି ତାଙ୍କୁ ଆମେ ଇନଭେଷ୍ଟିଗେସନ୍ ଯାଉଛୁ? ଯଦି କହନ୍ତେ ତାହେଲେ ସସ୍ପେଣ୍ଡ ହେବା କଥା। ଆମେ ବି ସେମିତି ନିୟମ ଅନୁଯାୟୀ, ଦୀର୍ଘ ବର୍ଷର ଅଭିଜ୍ଞତା ଅଛି, ଯେତେବେଳେ ଗୋଟେ IAS ବାବୁଙ୍କ ବିରୋଧରେ ଅଭିଯୋଗ ଆସୁଛି ବା କୋର୍ଟ କହୁଛନ୍ତି ଯେ ଏଇ ଦଫା ଲଗାଅ, ପୁଲିସର ଯେଉଁ ଆକ୍ସନ୍ ହେବା କଥା, ପୁଲିସ ସେଠି ଆକ୍ସନ୍ ନେଇପାରିବ କି? ଜଣେ IAS ଗିରଫ କରିପାରିବ କି? ଏଠି ଲ କ'ଣ କହୁଛି ବା ପ୍ରଶାସନିକ ସ୍ତରରେ କ'ଣ ବ୍ୟବସ୍ଥା ରହିଛି? ନିୟମ ଅଛି, ନିୟମ ଗୁଡ଼ାକ ତ ଲୋକେ କାର୍ଯ୍ୟକାରୀ କରିବେ ନା। ଶାସକ ଦଳ ଲୋକ ଯଦି ସେ ନ ହୋଇଥାନ୍ତା, ଯେମିତି ବେଙ୍ଗଲରେ ଜଣେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ବି ଆରେଷ୍ଟ କରିନେଲେ, କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟ ଥିଲାବେଳେ ଜୁଡ଼ିସିଆରୀ ଜଣେ ଜଜ୍ ଯାଉଥିଲେ ତାଙ୍କ ଲୁଗାପଟା ଫୋପାଡ଼ି ଦିଆଗଲା ବୋଲି ସର୍କିଟ ହାଉସ୍ରୁ। ସେମିତି ଯଦି ସରକାରଙ୍କର ସେ କ'ଣ କୁହାଯାଏ ଗେଲାପୁଅ ହେଇନଥାନ୍ତେ କି କ'ଣ ହେଇଥାନ୍ତା, ସେ ତ ବୋଧେ ହେଇଯାଇଥାନ୍ତା, ପ୍ରୋସିଡ଼ିଂ ହେଇଯାଇଥାନ୍ତା, କିନ୍ତୁ ସେ ତ ଜିଲ୍ଲାପାଳ ହେଇକି ଯାଇଥିଲେ ନା, ତେଣୁ ସରକାର ଗୁଟ ବୁଟରେ ଥିଲେ। ତେଣୁ ସରକାରଙ୍କୁ, ସରକାର ବେଳେ ଆମେ ଭାବନ୍ତିନି କେବଳ ପ୍ରାୟ ମୁଖ୍ୟମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ ଯାହାଙ୍କ କଥାରେ ସବୁ ଚାଲିଛି, ତା କଥା ଚାଲିଥାଇପାରେ, କିନ୍ତୁ ସରକାର ବେଳେ RDC ଜିଲ୍ଲାପାଳ ଜିଲ୍ଲାପାଳଙ୍କ ବିରୁଦ୍ଧରେ ହେଉଛି, ମାନେ RDC ରିପୋର୍ଟ କରିବା କଥା ଯେ ଏମିତି ଏମିତି ଘଟଣା ଘଟିଛି, କ'ଣ କରିବି କୁହ, ସେ ମାଗିବା କଥା। ସେ ବୋଧେ ମାଗିନାହାନ୍ତି, RDCଙ୍କ କାମ ସେତିକି ଦେଇନାହାନ୍ତି। DIG ଯିଏ ଅଛନ୍ତି, SP ଲେବଲ୍ର ଲୋକ ତ କରିପାରିବେନି କଲେକ୍ଟର ନାଁରେ, DIG ବି କହିବା କଥା ଯେ ଏମିତି ମୋତେ ସନ୍ଦେହ ହେଉଛି, ତେଣୁ ତାଙ୍କୁ ନିକଟବର୍ତ୍ତୀ ସ୍ଥାନକୁ ରଖାଯାଉ, ସେ ସ୍ଥାନାନ୍ତର ହେବା ଉଚିତ। ନହେଲେ ନଥିପତ୍ର କାଗଜପତ୍ର ଯେଉଁ କିମ୍ବା ଯେଉଁ କଥାବାର୍ତ୍ତା CCTV ଏଗୁଡ଼ାକ ମାନିପୁଲେଟ୍ ହେଇଯିବ, ସେ ରହିବା ଉଚିତ ନଥିଲା। ଆପଣଙ୍କ ସହିତ ମୁଁ ଏକମତ, ଯେଉଁଦିନ ଆଲେଗେସନ୍ ଆସିଲାଣି ସାର୍, ତାଙ୍କ ୱାଇଫ୍ ବି ଆଜି ଓଡ଼ିଶା ହ୍ୟୁମାନ ରାଇଟ୍ସ କମିଶନଙ୍କ ପାଖରେ ଏଇ ଦାବି କରିଛନ୍ତି ଯେ SPଙ୍କୁ ବଦଳି କରାଯାଉ, ସେଠି ଯେଉଁମାନେ ଅଫିସର ଅଛନ୍ତି ତଦନ୍ତକାରୀ ଅଫିସର ସେମାନଙ୍କୁ ବଦଳି କରାଯାଉ, କାରଣ ସେମାନେ ଟ୍ୟାମ୍ପର କରିବେ, ସେମାନେ ପ୍ରମାଣ ନଷ୍ଟ କରିଦେବେ। ମୁଁ ବି ହେଇଥିଲେ ଅଭିଯୋଗକାରୀ ହେଇଥିଲେ, ସେୟା କହନ୍ତି, ସମସ୍ତେ କହିବେ ଆମେ ତ ନ୍ୟାୟ ଦୃଷ୍ଟିରୁ ସେ ହେବା ଉଚିତ ଥିଲା, ଯଦି ହେଇନାହିଁ ଏବେ ହେଉଛି କ'ଣ କରାଯିବ? ମୁଖ୍ୟ ଶାସନ ସଚିବ ଯୋଉ କଥା କହୁଛନ୍ତି ଯେ ଗେହ୍ଲାପୁଅ ବୋଲି ଆକ୍ସନ୍ ହଉନାହିଁ, ମାନେ ଜଣେ IAS ଅଧିକାରୀ ବୋଲି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହବ ନାହିଁ, ସେମାନେ କ'ଣ ଆଇନ ଠାରୁ ଉର୍ଦ୍ଧ୍ୱରେ? ତାହେଲେ ଆଇନ ତା ବାଟରେ ଗଲା କିଭଳି? ଶ୍ରୀଯୁକ୍ତ ମାନସ ଚାନ୍ଦ ଆପଣଙ୍କ ପାଖକୁ ଆସିବି, ତୁରନ୍ତ ଗିରଫ ହବା କଥା ଯେଉଁ ଯେଉଁ ଦଫା ଲାଗିଛି ବା ଯେଉଁ ଯେଉଁ କଥା କୁହାଯାଉଛି, ଗିରଫ ହବା କଥା ଆଇନ କହୁଛି? ଦେଖନ୍ତୁ, ଗିରଫଦାରୀ ଯେଉଁଟା ରହିଲା ସେଥିରେ ନିଶ୍ଚିତରେ, କାରଣ କ'ଣ FIR ହେଲାର ମାନେ ତା'ର ମୁଁ ମାନେ ନୁହେଁ ଯେ ତା ସଙ୍ଗେ ସାଙ୍ଗେ ତାକୁ ଗିରଫ କରିଦେବେ, ମୁଁ ସେ କଥା କହୁନାହିଁ।
ନିଶ୍ଚିତ ଭାବରେ ଗୋଟେ ଇନ୍ଭେଷ୍ଟିଗେସନ୍ ଦରକାର। ଏବଂ ସେଇ ଯେଉଁ ବର୍ତ୍ତମାନ କଥା ଦେଖନ୍ତୁ, ଏଇ ଯେଉଁ କେସ୍ରେ କ'ଣ ସର୍କମଷ୍ଟାନ୍ସିଆଲ୍ ଏଭିଡେନ୍ସ କିଛି ଅଛି? ଡାଇରେକ୍ଟ ତ କିଛି ମେଟେରିଆଲ୍ସ ନାହିଁ, କେହି ଦେଖିନାହାନ୍ତି ତାକୁ ମର୍ଡ଼ର କଲାବେଳକୁ, ବା ତାକୁ ନେଇକି ବାରି ସାକି ନେଇକି ତାଙ୍କୁ ଯେଉଁ ଡ୍ୟାମ୍ରେ ପକାଇଦେବା ପାଇଁ, ତେଣୁ ସେଭଳିଆ କିଛି ନାହିଁ। କେବଳ ସର୍କମଷ୍ଟାନ୍ସିଆଲ୍ ଦେଖିଛି, ସେଇ ଯେଉଁ ଯେମିତି କହିଲେ ଯେ କରପ୍ସନ୍ ଚାର୍ଜ ଥିଲା, ସେମାନେ ସସ୍ପେକ୍ଟ କରୁଥିଲେ ଯେ ଏଇ ପଣ୍ଡାବାବୁ ତାକୁ ଜାଣିଛନ୍ତି ବା ତାକୁ ଲିକ୍ କରିଦେଇଛନ୍ତି, ତେଣୁ ସେ ଅନୁସାରେ ଗୋଟେ ସନ୍ଦେହ ଘେରରେ ଆସିଛି। ତେଣୁ ସନ୍ଦେହର ମାନେ ନୁହେଁ ଯେ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିଦେବେ, ଆରେଷ୍ଟର ସପକ୍ଷରେ ମୁଁ ନୁହେଁ। କାରଣ କିନ୍ତୁ ଗୋଟେ ଗୋଟେ ସାଧାରଣ ଜନତା ହେଇଥାନ୍ତା, ଗୋଟେ ସାଧାରଣ ଲୋକ ହେଇଥାନ୍ତା, ତାଙ୍କ ବିରୋଧରେ ଏଇସବୁ ଦଫା ଲାଗିଥାନ୍ତା, ତାହେଲେ ପୁଲିସ ଆରେଷ୍ଟ କରିନଥାନ୍ତା? ନିଶ୍ଚିତ ଭାବରେ କରିଥାନ୍ତା। କାରଣ ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟିଏ ବର୍ଷ ହେଲାଣି ଯାହା ସେ କରିବା କଥା କରିସାରିଲେଣି। ଧରନ୍ତୁ ଯେମିତି ସାହୁବାବୁ କହୁଥିଲେ ଯେ ଆପଣଙ୍କର CCTVରେ ଥିବ ବା କୌଣସି ଡକ୍ୟୁମେଣ୍ଟରେ ଅଲଗା କିଛି ଦେଖିଥିବ, ଯାହା କିଛି ଥିବ ବା କେଉଁ ଲୋକ ଇଭିନ୍ ଦେଖି ମଧ୍ୟ ଥିବ, ଯେତେବେଳେ ଯଦି ତାକୁ ମାରି ନେଲା ବେଳକୁ କେଉଁ ଲୋକ ଯଦି ଦେଖି ମଧ୍ୟ ଥିବ, ବର୍ତ୍ତମାନ ବର୍ଷେ ପରେ ତାର ସେ ଆସି ଯେତେବେଳେ କହିବ ଯେ ମୁଁ ଦେଖିଥିଲି ବର୍ଷେ ତଳେ ଅମକ ଲୋକକୁ ନେଇ ମାରିକି ନେଇକି ଅମକ ଲୋକ ଯାଉଥିଲେ, ତାର ଏଭିଡେନ୍ସରେ ଭ୍ୟାଲ୍ୟୁ ମଧ୍ୟ ବହୁତ କମିଗଲାଣି। ତେଣୁ ଜାଣିଶୁଣିକି ଆକୁ ଗୋଟେ କବର ତଳେ ରଖି ଦିଆହେଲାଣି, ଥଣ୍ଡା ଫ୍ରିଜ୍ ଭିତରେ ବରଫ ତଳେ ଚାପି ଦିଆହେଲାଣି। ବର୍ତ୍ତମାନ ତାକୁ ଉଠାଇବା ପାଇଁ କରାଗଲେ ମଧ୍ୟ ତାର ବର୍ତ୍ତମାନ ଯେଉଁ ଏଭିଡେନ୍ସରେ ଭ୍ୟାଲ୍ୟୁ ନିଶ୍ଚିତ ଭାବରେ କମିଯାଇଛି। ଏବଂ ତାକୁ ଆଣିବା ପାଇଁ କେବଳ ଯଦି ସ୍ପେଶାଲାଇଜ୍ ଇନ୍ଭେଷ୍ଟିଗେସନ୍ ଟିମ୍ ଲାଗିବେ ତାହେଲେ ହୁଏତ ଆସିବ, ନହେଲେ ଏଥିରେ କିଛି ହେବ ନାହିଁ, କେସ୍ଟା ସେମିତି ହେବ। ଏବଂ ଲାଷ୍ଟକୁ ସେମାନେ ଦେଖାଇବେ ଯେ ମିସ୍ଫ୍ୟାକ୍ଟ କୌଣସି ଆସିଲା ନାହିଁ, ମାନେ ଏଭିଡେନ୍ସ ଆସିଲା ନାହିଁ ବା ଫ୍ୟାକ୍ଟ ମିଛ କଥା ବୋଲି ଗୋଟେ ଫାଇନାଲ ରିପୋର୍ଟ କରିଦେବେ। ଓକେ, ସୀତାରାମ ପ୍ରସାଦ ପଟ୍ଟନାୟକ, ଆଇଏସ୍ଆଇପିଏସ୍ ମିଲି ଭଗତରେ କେସ୍କୁ ଚାପି ଦେଲେ, ଏଠି ଚାପି ଦିଆଗଲା, ବନଜା ପଣ୍ଡା ନ୍ୟାୟ ପାଇଁ ଯେଉଁ ଦୌଡ଼ୁଛନ୍ତି, ଏଠି ତାଙ୍କୁ ନ୍ୟାୟ ମିଳିବା କଷ୍ଟ ହେବ? ସୀତ ପଟ୍ଟନାୟକ, ଦେଖନ୍ତୁ, ଯେତେବେଳେ ଚାନ୍ଦବ କହିଲା ଭଳିଆ ଇନ୍ସିଡେଣ୍ଟ ହେଲା, ପୋଲିସ ଗୋଟେ ୟୁଡି କେସ୍ କରି ଚୁପ୍ ହେଇକି ବସିଥିଲା ଗୋଟେ 4 ମାସ ପର୍ଯ୍ୟନ୍ତ। ଭିସେରାକୁ ମଧ୍ୟ ସେ ରିପୋର୍ଟ ପଠାଗଲା ନାହିଁ। କୋଉଠି ନା କୋଉଠି ପୋଲିସ ଆଉ ଜିଲ୍ଲାପାଳଙ୍କ ମଧ୍ୟରେ କିଛି ଭିତରେ ସୁଲସୁତ୍ରା ଅଛି ବୋଲି ଆମେ ତ ପୁରା ଜାଣିପାରୁଛେ। କାରଣ ପୋଲିସ ୟୁଡି କେସ୍କୁ ମଧ୍ୟ ପ୍ରପର୍ଲି ଇନ୍ଭେଷ୍ଟିଗେସନ୍ କରିନାହିଁ। ଯେତେବେଳେ ପ୍ରଦୀପ ବାବୁ ଯୋଉ ଏଲିଗେସନ୍ ଆଣିଥିଲେ ବା ଅନ୍ୟ କର୍ଣ୍ଣରରୁ ଯୋଉ ପରିବାରମାନେ ଏଲିଗେସନ୍ ଆଣିଥିଲେ, କୌଣସି ଇନ୍ଭେଷ୍ଟିଗେସନ୍ ସେ ଆଙ୍ଗେଲରେ ସେମାନେ ନେଇନାହାନ୍ତି। ଏବେ ମଧ୍ୟ ସେମାନେ କୌଣସି ଇନ୍ଭେଷ୍ଟିଗେସନ୍ ପ୍ରପର୍ଲି କରିବେ ନାହିଁ, ଆଇନରେ ଏଥିରେ ମାତ୍ର ସନ୍ଦେହ ନାହିଁ। ଯଦି ଏ କେସ୍ଟାକୁ ଯଦି CBI କିମ୍ବା ଅନ୍ୟ କୌଣସି ଏଜେନ୍ସି ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସିକୁ ଦିଆଯାଏ ତାହେଲେ ତଦନ୍ତ ସଠିକ ବାଟରେ ଯିବ, ପୋଲିସ ଆକୁ ତଦନ୍ତ କରିପାରିବ ନାହିଁ। ଓକେ, ସେଠି ଯେଉଁମାନେ ବି ଯିଏ ବି କେସ୍ ଲଢ଼ୁଥିବ ବା ଯିଏ ମୁହଁ ଉଠାଉଥିବ ବା ମୁହଁ ଖୋଲୁଥିବ ତା ଭିତରେ ବି ଭୟ ଥିବ, କାରଣ ଏମାନେ ପାୱାରଫୁଲ ଜଣେ IAS ଅଧିକାରୀ। ଆପଣ ଏକ୍ଜାକ୍ଟଲି ଆପଣ ଦେଖିଥିବେ ଏତେ ବଡ ଇସ୍ୟୁକୁ ମାଲକାନଗିରିରେ କାହାର ମାନେ କହିବାର ସାହସ ବି ନାହିଁ, ଗୁଡାଏ ମିଡିଆ ବି କଭର କରୁନାହାନ୍ତି। ଏବେ କାଲିଠୁ ସବୁ ମିଡିଆ କଭର କରୁଛନ୍ତି। ମୁଁ ତ ଧନ୍ୟବାଦ ଦେବି ଆପଣଙ୍କୁ, ଆପଣ ମୂଳରୁ ଆମ ସାଙ୍ଗରେ ଏ ଯୋଉ ଇସ୍ୟୁ ସାଙ୍ଗରେ ଅଛନ୍ତି ବା ନ୍ୟାୟ ପୀଡିତ ଫ୍ୟାମିଲିକୁ ନ୍ୟାୟ ଦେବା ପାଇଁ ଆପଣ ଅଛନ୍ତି, ତେଣୁ ମୁଁ ଅର୍ଗସ ଟିଭିକୁ ନିହାତି ଭାବରେ ଧନ୍ୟବାଦ ଦେବି। କିଛି ଗଣମାଧ୍ୟମ ପୁରା ଅଛନ୍ତି, କିନ୍ତୁ ସରକାର ଚୁପ୍ ହେଇକି ବସିବା ଏତେ ଦିନ, ଏତେ ପ୍ରମାଣ ପାଇଲା ପରେ, ଏତେ ଏଲିଗେସନ୍ ପାଇଲା ପରେ, ପରିବାର ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ ମାନେ ମାନେ ସବୁ ଦ୍ୱାରକୁ ସେମାନେ ଯାଇଛନ୍ତି, ଆପ୍ରୋଚ କରିଛନ୍ତି ସବୁ କର୍ଣ୍ଣରକୁ, ତା ସତ୍ତ୍ୱେ ସରକାରଙ୍କର ନିଦ ନ ଭାଙ୍ଗିବା ଏବଂ ପୋଲିସର ନିଦ ନ ଭାଙ୍ଗିବା ନିଶ୍ଚିତ ଭାବରେ ସନ୍ଦେହକର ସମସ୍ତଙ୍କୁ ନେଇ ଆସିଛି। ଯାହା ଆମର ଚିଫ୍ ସେକ୍ରେଟାରୀ ବି ଯାହା କହୁଛନ୍ତି, ମୁଁ ବି ତାଙ୍କ ସହିତ ଏକମତ, ତାଙ୍କୁ ପୁରା ସବ୍ କର୍ଣ୍ଣର ଦେଖାଯାଇଛି ଜିଲ୍ଲାପାଳଙ୍କୁ। ଓକେ, ଶ୍ରୀକ୍ତ ସହଦେବ ସାହୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯଦି ଗୋଟେ ଆକ୍ସନ ହେଇଥାନ୍ତା ତାହେଲେ ହୁଏତ ଇମେଜଟା ଟିକେ ଛବିଟା ଠିକ୍ ଥାଆନ୍ତା, ଛବି ମଳିନ ପଡ଼ିନଥାନ୍ତା, କିନ୍ତୁ ଏଭଳି ଭାବେ ଆଣିବା ଭୁବନେଶ୍ୱରକୁ, ସେଇଟା ଗୋଟେ ସରକାରଙ୍କର ଆଭିମୁଖ୍ୟକୁ ନେଇକି ବି ପ୍ରଶ୍ନ ଉଠାଉନି? ଆପଣ ଆଇନଟା ଗୋଟେ ଗଧ ବୋଲି ସମସ୍ତେ କହନ୍ତି, ଆଉ ସୋ ମି ଦି ମ୍ୟାନ୍ ଆଣ୍ଡ ଆଇ ସୋ ଇଜ୍ ଦି ରୁଲ୍। ସେ ଯଦି ଲୋକଟା ମୋର ବ୍ଲୁ ହ୍ୱାଇଟ୍ ବୟ ଅଛି, ମୁଁ ତାକୁ ଢିଲା ଢିଲା କରି କେମିତି ଶେଷ ପର୍ଯ୍ୟନ୍ତ ସାହାଯ୍ୟ କରିବି? ଯଦି ପଡ଼ିଗଲା ପାଲରେ ସେ ଗଲା, ଏଇ ଯେଉଁ ସେ ଯଦି ମନୀଷ ଅଗ୍ରୱାଲ ହୁଅନ୍ତୁ ଯିଏ ହୁଅନ୍ତୁ, ଯେ ଜିଲ୍ଲାପାଳ ହେଲାବେଳେ ବ୍ଲୁ ହ୍ୱାଇଟ୍ ବୟ ହିସାବରେ ଯାଇଛନ୍ତି, କିଛି ଦିନ ବଦନାମ ହେଲା କିମ୍ବା ଏମିତି ଜଣେ କିଏ ତା ନାଁ ଆଲେକ୍ସନ୍ ହେଲା, ସେତେବେଳେ ଯଦି ଏମାନେ ଚୁପ୍ଚାପ୍ ରହିଛନ୍ତି, ଭାବି ନେବା କଥା ଯେ ଏମାନେ ଚୁପ୍ଚାପ୍ ରହିବେ, କାହିଁକିନା କିଛି ଆପଣଙ୍କ ଶବ୍ଦରେ ମିଲି ଭଗତ ଭଳିଆ କିଛି ଲୋକ ଥିବେ, କେବଳ ଅପୋଜିସନ୍ ଲୋକ
ବିରୋଧୀ ଦଳର ଲୋକ ପାର୍ଟି କରିପାରିବେ, ଯେଉଁମାନେ ସରକାର ଡରନ୍ତି ନାହିଁ ସେମାନେ କରିବେ। ଆପଣ ତ ଟିକି ଟିକି କଥାରେ ସରକାର ବିରୁଦ୍ଧରେ କହିଲେ ବି ପୋଲିସ ତ ସରକାରୀ ଅସ୍ତ୍ର ହେଇଯାଇଛୁ ନା, ତେଣୁ ଲୋକେ ଡରି ମରି ଟିକେ ଚୁପ୍ ରହୁଛନ୍ତି। ପୁଣି ମାଲକାନଗିରିର ସେଇଟା କଟକ କି ଭୁବନେଶ୍ୱର ନୁହେଁ, ଯେଉଁଥିରେ କି ଆପଣ ପାର୍ଟି କରିବେ, ଏକାଠି ସବୁ ଚ୍ୟାନେଲ ଏଇଠି ଅଛନ୍ତି, ଆପଣ ଛାଡ଼ିଦେଲେ ଆଉ ଗୋଟେ ଚ୍ୟାନେଲ ଦେଖେଇବ। ମାଲକାନଗିରିରେ ମାନେ ପ୍ରଚାର ପ୍ରସାର କରିବାର ସୁଯୋଗ ବେଶୀ ନାହିଁ, ତେଣୁ ବହୁତ ନିଶ୍ଚୟ ଭିତରସ୍ଥ ହୋଇ କିଛି ଦିନ ଡରି ଡରି ସେ ଯେ ଯେଉଁ ମହିଳା ଜଣକ କେସ୍ କରିଛନ୍ତି, ତାଙ୍କୁ କାହାଠୁ ସାହସ ପାଇଥିବେ ବୋଲି କେସ୍ କରିଥାନ୍ତି, ଧନ୍ୟବାଦ ଦେବା କଥା। ଆପଣଙ୍କର ଏଇ ଲମ୍ବା କ୍ୟାରିୟରରେ, ଆପଣ ପ୍ରଶାସନିକ କ୍ଷେତ୍ରରେ ଦୀର୍ଘ ଦିନର ଦୀର୍ଘ ବର୍ଷର ଅଭିଜ୍ଞତା, ଆପଣଙ୍କ ନଜରରେ ଏମିତି କେବେ କେସ୍ ଆଗରୁ ଆସିଥିଲା କି ଯେଉଁଠି କି କଲେକ୍ଟର ହୁଅନ୍ତୁ ବା ବଡ ଆଇଏଏସ୍ ଅଫିସର ତାଙ୍କ ବିରୋଧରେ ଆକ୍ସନ ହେଇଥିବ, ଦାଟୁ 302 ଦଫା ଲାଗିଥିବ? ମୁଁ ତ ଭୁବନେଶ୍ୱର କେଠି ଥିଲି, ଲୋକଙ୍କ ନାଁରେ 302 ହେଇକି କେସ୍ ଟ୍ରେସେବୁଲ ନୁହେଁ ବୋଲି ପୋଲିସ କହିବ? ମୁଁ ଆଗରେ ମୁଁ ତାଙ୍କୁ ଦେଖିଛି ଭୁବନେଶ୍ୱର ଯିବାର ଛଡ଼ାବୁଲା କରିବାର, ସେମାନେ ପୁଣି ଯଦି ଶାସକ ଦଳର ମୁଖ୍ୟଙ୍କର ପାଖାପାଖି ଲୋକ ତାଙ୍କୁ ଯଦି ସାହାଯ୍ୟ କରିବେ, ସେ ତ ସେ ଘରେ ଥିଲେ ବି ଆଖି ଆଗ ସମସ୍ତ ଆଗରେ ଦେଖା କଲେ ଆଇନା କିଏ ଦେଖାଯିବନି, କାରଣ ପୋଲିସଙ୍କ ଟ୍ରେସେବୁଲ ନୁହେଁ ବୋଲି। ଇଏ ତ ଟ୍ରେସେବୁଲ ଅଛନ୍ତି ଅଛନ୍ତି ଏପର୍ଯ୍ୟନ୍ତ, କିନ୍ତୁ ଏଇ ଯେଉଁ ଟ୍ରେସିଂ କରିବାଟା ଯେଉଁ ତା'ର ମାନେ ଅଭିଯୋଗ ସହିତ ତା'ର କ'ଣ ସମ୍ପର୍କ ଅଛି, ସେ ଦୋଷଟା ତା'ର ହେଇଛି କି ନାହିଁ, ଏଇଟା ତ ପୋଲିସର କାମ ନା। ପୋଲିସଟା ତ ପୁରାପୁରି ଯନ୍ତ୍ର କ'ଣ କୁହାଯିବ, ତା ଗୋଟିଏ ଏକମାତ୍ର ମାର୍ଗ ହେଉଛି, ଆମେ ତ ଅଧିକାଂଶ ପୋଲିସ ଯଦି କାଲି କ'ଣ ଗଣ୍ଡଗୋଳ ହେବ ସବୁ ପୋଲିସ ଠିଆ ହେଇଯିବେ, ଆପଣ ଅଟକେଇ ଦେବେ ସବୁ, କେତେ ପୋଲିସ ଦେଖାହେଉଛନ୍ତି। ଆପଣ ଯଦି କହିବେ କାହିଁକି ଇନଭେଷ୍ଟ ହେବନି, ଉତ୍ତର ଆସିବ ପୋଲିସ ସଂଖ୍ୟା ବହୁତ କମ। ଏ ପୋଲିସ କମ୍ ତ ଯେତେବେଳେ ଟ୍ରାଫିକ୍ ଫାସି ମିଡ଼ିଆ ଯେତେବେଳେ ଆସୁଛନ୍ତି ହଜାର ହଜାର ପୋଲିସ କେମିତି ଠିଆ ହେଇଯାଉଛନ୍ତି, ଏ ଯେଉଁ ଏଗୁଡ଼ାକ କିଛି ଗୋଟେ ସଂସ୍କାର ଆସୁନି ବୋଲି ଏମିତି ହେଉଛି। ତେଣୁ ଏ ଆପଣ କହିବେ ଦୋଷ ଦେବେ ଆଇଜିକୁ ଡିଆଇଜିକୁ, ତାଙ୍କର ବି ସୀମା ଅଛି, ସେ କ'ଣ ଧରୁନଥିବେ, ତାଙ୍କର ବି ତ ମାପିଚୁପି ଚାଲିବାର ଅଛି। ଏସବୁ ଆପଣ ବି ଦେଖୁଥିବେ କେତେ ଦୂର କହିବେ କ'ଣ କରିବେ, ଆପଣ ଡରୁଥିବେ, ମୁଁ ତ ସନ୍ଦେହ ହେଉଛି ଆପଣ ହିଁ ଡରୁଥିବେ, କାରଣ ଯଦି ଆପଣ ବେଶୀ ଯଦି ଏଟାକୁ ଖେଳିଲେ ପଳେଇଲେ ଆପଣ ଆଜି କ'ଣ ହେଇପାରେ, ଡର ନାହିଁ, ଡର ଥିଲେ ବୋଧ ହୁଏ ଟପିକ୍ ଉଠେଇ ନଥାନ୍ତୁ। ଆଉ ଆମେ ନିହାତି କହୁଛୁ ଯେ କାହିଁକି ମନୀଷ ଅଗ୍ରୱାଲ ଯିଏ ଆଇଏଏସ୍ ଅଛନ୍ତି ତାଙ୍କୁ କାହିଁକି ବନ୍ଧାଯାଉନି, ଯଦି ସାଧାରଣ ଲୋକଟିଏ ହେଇଥାନ୍ତା ତା ଏଗେନଷ୍ଟ ଆକ୍ସନ ହେଇଥାନ୍ତା, ଇଏ ବଡ଼ ବାବୁ ଆଇଏଏସ୍ ବାବୁ ବୋଲି ଆଇଏଏସ୍ ଆଇପିଏସ୍ ବିରାଦରୀ ବୋଲି ତାଙ୍କ ଏଗେନଷ୍ଟ ଆକ୍ସନ ହେବ ନାହିଁ? ଆପଣ ଯେଉଁ କଥା କହୁଥିଲେ ବ୍ଲୁ ଆଇଡ୍ ବୟ, ଇଏ ବ୍ଲୁ ଆଇଡ୍ ବୟ ବୋଲି ତାଙ୍କ ବିରୋଧରେ ଆକ୍ସନ ହେବ ନାହିଁ? ଅର୍ଗସ ଏଇ କଥାକୁ ଯାହା କହୁଥିଲେ ସିପ୍ତ ପଟ୍ଟନାୟକ, ଆମେ ମୂଳରୁ ଏଇ କଥା ସହିତ ଥିଲୁ, ଆଉ ମୋ ମନରେ ଟିକେ ମାତ୍ର ବି ଭୟ ବି ନାହିଁ। ସିପ୍ତ ସାହୁ ଆପଣ ଯେଉଁ କଥା କହୁଥିଲେ, କାହା ମନରେ ଭୟ ଥିବ ମୁଁ ମନୀଷ ଅଗ୍ରୱାଲଙ୍କ ନାଁ ନେବାକୁ ମୋ ପାର୍ଟି ବିଲକୁଲ ଖନଉନି କି ମୁଁ ବିଲକୁଲ ମୋ ମନରେ ଟିକେ ବି ଭୟ ନାହିଁ, କାରଣ ଏଠି ତାଙ୍କ ନାଁରେ କୋର୍ଟ ଅର୍ଡ଼ର ଦେଇଛନ୍ତି ଏବଂ ତାଙ୍କ ନାଁରେ ଏଫ୍ଆଇଆର୍ ଦାୟର ହେଇଛି, ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ଆସୁଛି, ତାହେଲେ ତାଙ୍କ ଏଗେନଷ୍ଟରେ କାହିଁକି ଆକ୍ସନ ହେବନି? ଏଇଥିପାଇଁ ହେବନି ଯେ ସେ ଗେହ୍ଲା ପୁଅ, ସେ ବ୍ଲୁ ଆଇଡ୍ ବୟ, କାହା ଗୋଟେ ସାଧାରଣ ଲୋକ ହେଇଥିଲେ ତାଙ୍କ ଏଗେନଷ୍ଟ ଆକ୍ସନ ହେଇଥାନ୍ତା। ସୁତ ମାନସ ଚାନ୍ଦ ଆପଣଙ୍କ ଶେଷ ରିଆକ୍ସନ ନେବି ଯେ ବ୍ଲୁ ଆଇଡ୍ ବୋଲି ବ୍ଲୁ ଆଇଡ୍ ବୟ ବୋଲି ଆକ୍ସନ ହେଉନାହିଁ, କିନ୍ତୁ ବଡ଼ କଥା ହେଉଛି ଯେ ତଦନ୍ତ ତ ବାଟବଣା ହେବ, ସବୁ ତ ଚାପି ଦିଆଗଲାଣି, ଏବେ ରେଜଲ୍ଟ କେମିତି ଆସିବ? ଦେଖନ୍ତୁ କହୁଛି ଯେ ଯେମିତି ପଟ୍ଟନାୟକ ବାବୁ କହୁଥିଲେ 4 ମାସ ପରେ ଯାଏ ତାର ବିସିଆର୍ଆର୍ ଯାଇନଥିଲା, ବିସିଆର୍ଆର୍ ଯଦି ଯାଇଥାନ୍ତା ତୁରନ୍ତ ଏସ୍ଏଫ୍ଏଲ୍କୁ ତାହେଲେ ଜଣାପଡ଼ିଥାନ୍ତା ସେଥିରେ ତାର ବିସିଆର୍ଆର୍ ଭିତରେ ପଏଜନ୍ ଥିଲା ବା ନଥିଲା। ତେଣୁ ବର୍ତ୍ତମାନ ଯେହେତୁ ବର୍ତ୍ତମାନ 4 ମାସ ପରେ ବର୍ତ୍ତମାନ ବି ଯିବ, ସେ ଯେତେବେଳେ ଯାଇଛି ସେ ଅଡ଼ିଲେ ଡିକମ୍ପୋଜ୍ ହେଇଯାଇଥିବ, ତେଣୁ ଯେତେବେଳେ ସେ ଏସ୍ଏଫ୍ଏଲ୍ ରିପୋର୍ଟ ଆସିବ ଯେ ଡିକମ୍ପୋଜ୍ ବିଷୟରେ ଆସିଲା ଆମେ କହିପାରିବୁନି ତା ବିଷୟରେ ବିଷ ଖାଇଥିଲା ବା କ'ଣ କରିଥିଲା। ସବୁ ଜଣେ ଲୋକ ଯଦି ବିଷ ଖାଇଥାନ୍ତା ତାହେଲେ ସେ ଯାଇକି ଡେଇଁପାରିବନି ପାଣି ଭିତରେ, ବା ସେଠିକାର ପାଣିର ଟେଷ୍ଟ ବି ଜଣାପଡ଼ିଥାନ୍ତା, ଡିକ୍ଟପ୍ ଟେଷ୍ଟ କ'ଣ ତାକୁ କହନ୍ତି, ସେଇ ପାଣିଟା ତା ପେଟ ଭିତରେ ଅଛି କି ନାହିଁ ସବୁ ଜଣାପଡ଼ିଥାନ୍ତା। ଯେହେତୁ 4 ମାସ ପରେ ହେଇଗଲା ତେଣୁ କିଛି ଆସିବ ନାହିଁ, ତେଣୁ ଏଇ ଯେଉଁ ବର୍ତ୍ତମାନ କେସ୍ଟା ଅଛି କେବଳ ମୋତେ ଲାଗୁଛି ଯାହା ଯଦି କୌଣସି ସ୍ପେଶାଲାଇଜ୍ ଟିମ୍ ଆସିବ, ଯଦି ତା କୌଣସି ଗଭର୍ଣ୍ଣମେଣ୍ଟର କୌଣସି ସ୍ପେଶାଲ ଇନକ୍ଲାଇନେସନ ରହିବ ତାହେଲେ କିଛି ହେବ। ରାଜ୍ୟ ସରକାର ଏ କଥା ଜାଣିଛନ୍ତି କିଛି ଆସିବନି, ସେଇଥିପାଇଁ ବୋଧହୁଏ ଆକ୍ସନ ନେଉନାହାନ୍ତି। ବ୍ଲୁ ଆଇଡ୍ ବୟ ତାଙ୍କର, ଗେହ୍ଲା ପୁଅ ତାଙ୍କର, ଏବଂ ନିଶ୍ଚିତ ଭାବରେ, ଏବଂ ମୁଁ କହିବି ଏଇ ଯେଉଁ କେବଳ ଯେଉଁ ବର୍ତ୍ତମାନ ଯେଉଁ କଲେକ୍ଟରଙ୍କୁ ପକ୍ଷ କରାଗଲା, ତା ସାଙ୍ଗେ ସାଙ୍ଗେ ସେଠିକାର ଯେଉଁ ଇନଭେଷ୍ଟିଗେସନ୍ ଅଫିସର, ସେଠିକାର ଏସ୍ପି ଏବଂ ସେଠିକାର ଯେଉଁ ପୋଲିସ ଅଫିସରମାନଙ୍କ ପାଖରେ ତାଙ୍କ ଆଲିଗେସନ୍ ଅଛି ଯେ ତାଙ୍କ ପାଖରେ ଯେ ଏଫ୍ଆଇଆର୍ ଦେଇଥିଲେ ସେମାନେ ଗ୍ରହଣ କଲେନି, ସେ ସମସ୍ତଙ୍କୁ ମଧ୍ୟ ଏ ତଦନ୍ତ ପରିସର ଭିତରୁ ଆଣିବା କଥା। ଏସ୍ପି ମହାଶୟ, ମାଲକାନଗିରି ଏସ୍ପି, କାହିଁକି ଆପଣ ଚୁପ୍ ବସିଥିଲେ? ଆପଣଙ୍କ ବିରାଦରୀ ଆଇଏଏସ୍ ବାବୁ ବୋଲି ଆପଣ ଆକ୍ସନ ନେଲେ ନାହିଁ, ଚୁପ୍ ବସିଲେ, କୋର୍ଟ ଅର୍ଡ଼ର ଦେଲେ, ଏଫ୍ଆଇଆର୍ ଦାୟର ହେଇଛି, କିନ୍ତୁ ଆପଣ ତଥାପି ଆକ୍ସନ ନେଉନାହାନ୍ତି। ସୁକ୍ତ ପଟ୍ଟନାୟକ ଆପଣଙ୍କ ଶେଷ ରିଆକ୍ସନ ନେବା
ପାଇଁ ଚାହିଁବି ମାଲକାନଗିରି ହିସାବରେ ଜଣେ ଆଇନଜୀବୀ ହିସାବରେ ଆପଣଙ୍କ ଦାବି କ'ଣ ରହିବ, ମାଲକାନଗିରିବାସୀ ପ୍ରକୃତରେ କ'ଣ ଚାହୁଁଛନ୍ତି? ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଗୋଟେ କଥା କହିବା ପାଇଁ ଚାହେଁ। ଦେଖନ୍ତୁ, ସେ ସରକାରର ଗେଲା ପୁଅ, ତା ପ୍ରମାଣ କରିବା ପାଇଁ ମୁଁ ଗୋଟେ କଥା ଛୋଟ ଉଦାହରଣ ଦେବି। ଆସନ୍ତାକାଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ଫେରିଆରେ ଗୋଟେ ପ୍ରୋଗ୍ରାମ ଅଛି, ଭିଡ଼ିଓ କନଫରେନ୍ସରେ ଜିଲ୍ଲାପାଳ ମହାଶୟ ବର୍ତ୍ତମାନ ଆଜିଠୁ ସେ ପ୍ରୋଗ୍ରାମରେ ବ୍ୟସ୍ତ କାଲି ପାଇଁ ଆରେଞ୍ଜ କରୁଛନ୍ତି। ଯାହା ନାଁରେ 302 ଭଳିଆ ସଙ୍ଗୀନ ଅଭିଯୋଗ ଆସିଛି, ଯାହା ନାଁରେ ଏଫ୍ଆଇଆର୍ ହେଇଛି, ସିଏ ପୁଣି ଯାଇକି ସିଏମ୍ଙ୍କର ପ୍ରୋଗ୍ରାମ ଆରେଞ୍ଜ କରୁଛି ଦୁଇଟା ମନ୍ତ୍ରୀଙ୍କୁ ନେଇକିନା। ଏଥିରୁ ସ୍ପଷ୍ଟ ପ୍ରମାଣ ଏ ସରକାର, ଏ ପୋଲିସ, ଏ ପଣ୍ଡା ଫ୍ୟାମିଲିକୁ କେବେ ନ୍ୟାୟ ଦେଇପାରିବେ ନାହିଁ। ଯଦି ସରକାରର ପ୍ରକୃତର ଆନ୍ତରିକତା ଅଛି, ସେମାନେ ସିବିଆଇ ଏନ୍କ୍ୱାରିକୁ ଦିଅନ୍ତୁ ଏବଂ ତୁରନ୍ତ ତାକୁ ଚାକିରିରୁ ନିଲମ୍ବନ କରନ୍ତୁ ଏବଂ ଗିରଫ ଆଦେଶ ଦିଅନ୍ତୁ, ନହେଲେ ସେମାନେ କେବେ ବି ନ୍ୟାୟ ପାଇବେ ନାହିଁ, ନିହାତି କେବେ ବି ନ୍ୟାୟ ପାଇବେ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ଚାନ୍ଦ ଏବଂ ଶ୍ରୀଯୁକ୍ତ ରାମପ୍ରସାଦ ପଟ୍ଟନାୟକ। ଏଠି ବଡ଼ କଥା ଆସୁଛି ଯେ ବନଜା ପଣ୍ଡାଙ୍କୁ ନ୍ୟାୟ ମିଳିବ କେମିତି, ସେ ତାଙ୍କ ପତ୍ନୀଙ୍କୁ ହତ୍ୟା କରାଯାଇଥିବାର ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ଏଠି ମାଲକାନଗିରି ଏସ୍ପିଙ୍କ କାର୍ଯ୍ୟପ୍ରଣାଳୀକୁ ନେଇକି ବି ପ୍ରଶ୍ନ ଉଠୁଛି ଯେ ସେ କରୁଥିଲେ କ'ଣ ବର୍ଷେ ହେଲା, କାହିଁକି ଏଫ୍ଆଇଆର୍ ନେଉନଥିଲେ? ଯେତେବେଳେ କୋର୍ଟ ଅର୍ଡ଼ର ଦେଲେ ଏଫ୍ଆଇଆର୍ କଲେ, କିନ୍ତୁ ଆକ୍ସନ କାହିଁକି ନୁହଁ? ରାଜ୍ୟ ସରକାର, ମୁଖ୍ୟ ଶାସନ ସଚିବ, ଆପଣ ଉତ୍ତର ଦିଅନ୍ତୁ ଯେ ସଙ୍ଗୀନ ଦଫା ଲାଗିଛି, ହତ୍ୟା ଅଭିଯୋଗ ଆସିଛି, ଆପଣ ଆକ୍ସନ ନ ନେଇକି ପ୍ରମୋସନ କେଉଁ ଆଧାରରେ ଦେଲେ? ବନଜା ପଣ୍ଡାଙ୍କୁ କ'ଣ ନ୍ୟାୟ ମିଳିବା ପାଇଁ ଇଏ ଗୋଟେ ପ୍ରକ୍ରିୟା, ତାଙ୍କୁ ନ୍ୟାୟ ମିଳିବ କେମିତି? ପ୍ରତି ଲୋକଙ୍କୁ ନ୍ୟାୟ ଦେବାର ଯେଉଁ କର୍ତ୍ତବ୍ୟ ରହୁଛି, ଯେଉଁ କାମ ହେଉଛି ରାଜ୍ୟ ସରକାରଙ୍କର, ତାହେଲେ ବନଜା ପଣ୍ଡା ନ୍ୟାୟ ପାଇବ କେମିତି? ତାହେଲେ ବ୍ଲୁ ଆୟଡ୍ ବୟ ମନୀଷ ଅଗ୍ରୱାଲ, ତାହେଲେ ଗେହ୍ଲା ପୁଅ ମନୀଷ ଅଗ୍ରୱାଲ, ସେଇଥିପାଇଁ ତାଙ୍କୁ ଖସେଇବା ପାଇଁ ଇଏ ମିଲିଭଗତରେ ଇଏ ଗୋଟେ କନ୍ସ୍ପିରେସି, ଆଉ ଯାହାର ମୁଖ୍ୟ କାରପଟଦାର ହେଉଛନ୍ତି ରାଜ୍ୟ ସରକାର। ରୋକଠୋକୁ ଏଇଠି ରଖୁଛି, ନମସ୍କାର।